ସାଙ୍ଗମାନେ ମୁଁ କେରଳରେ ଅଛି। ଆଜି କେରଳରେ ପୁରା ବହୁତ ବର୍ଷା ହେଇଛି, ରାତି ସାରା ବର୍ଷା ହେଇଛି। ମୁଁ ଆଜି ନଦୀ ଆଡ଼େ ବୁଲିବାକୁ ଟିକେ ଯାଉଛି। କେତେ ପାଣି ଫୁଲ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ନଦୀର ପୁରା ପାଣି, ଝରଣାର ପୁରା ପାଣି ଶୁଖି ଯାଇଥିଲା, କିନ୍ତୁ ଆଜି ଫୁଲ୍ ପାଣି ହେଇଛି। ମୁଁ ଆପଣମାନଙ୍କୁ ପାଣି ଦେଖିବାକୁ ଯାଉଛି। ବଢ଼ିଆ, ଆପଣମାନେ ଦେଖୁଥିବେ, ଏଇଟା ପୁରା ଜଙ୍ଗଲ ଏରିଆ। ଏଇଟା ଏପଟେ ଏତେ ଦେଖାଯାଉଛି, ଏଇଟା ନଦୀ। ମୁଁ ଆପଣମାନଙ୍କୁ ଯେଉଁଟା ନଦୀ ୱାଲ୍ ବନ୍ଧା ହେଇଛି ସେଇଟାକୁ ମୁଁ ଯାଇକି ଆପଣମାନଙ୍କୁ ପାଣି ଦେଖେଇବି। କେତେ ପାଣି ଫୁଲ୍ ହେଇଛି ମୁଁ ଦେଖିକି ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇବି। ମୁଁ ଏବେ ଆପଣମାନଙ୍କୁ ଡ୍ୟାମ୍ ଦେଖେଇବାକୁ ଯାଉଛି। ଆପଣମାନେ ଡ୍ୟାମ୍ ଏବେ ଦେଖିପାରିବେ। ଏ ନଦୀରେ ପୁରା ପାଣି ଶୁଖି ଯାଇଥିଲା। ଆଜି ରାତିରେ ପ୍ରବଳ ବର୍ଷା ହେବା ଦ୍ୱାରା ଏଇଟା ପୁରା ଡ୍ୟାମ୍ରେ ପାଣି ଓଭରଫ୍ଲୋ ହେଇକି ଆସୁଛି। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖାଉଛି। ପୁରା ଓଭରଫ୍ଲୋ ହେଇକି ଡ୍ୟାମ୍ ଉପର ପଟେ ପାଣି ଆଉଛି। ଏଇଟା ହେଉଛି ଝରଣା, ନଦୀ। ଏଇଟା ହେଉଛି ଡ୍ୟାମ୍। ଏଇଟା ବନ୍ଧା ହେଉଛି ପାଣି, ଏଇଟା ଷ୍ଟକ୍ କରିକି ରଖା ହେଇଛି। ଏଇଟା ବର୍ତ୍ତମାନ ପାଣି ନଥିଲା, ଗତ 2-3 ଦିନ ମଧ୍ୟରେ ପାଣି ନଥିଲା। ଏବେ ବର୍ତ୍ତମାନ ପ୍ରବଳ ବର୍ଷା ଗୋଟେ ରାତି ହେବା ଦ୍ୱାରା ଏଇଟା ପୁରା ଡ୍ୟାମ୍ରେ ଓଭରଫ୍ଲୋ ପାଣି ହେଇକି ତଳକୁ ଆସୁଛି। ପୁରା ଡ୍ୟାମ୍ରେ ପାଣି ଫୁଲ୍ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇକି ଯାଉଛି। ବଡ଼ ବଡ଼ ପଥର ମଧ୍ୟ ଅଛି। ପୁରା ପଥର ଜାଗା ଏଇଟା, ଆଉ ଜଙ୍ଗଲ, ଚାରିପଟେ ଜଙ୍ଗଲ ଅଛି, ମଝିରେ ନଦୀ ଅଛି। ଏଇଟା ହେଉଛି ଡ୍ୟାମ୍, ପୁରା ପାଣି ଫୁଲ୍ ହେଇଯାଇଛି। ପୁରା ପାଣିଟା ଓଭରଫ୍ଲୋ ହେଇକି ଯାଉଛି ତଳକୁ। ଦେଖିପାରୁଥିବେ, ଲମ୍ବା ଲମ୍ବା ପଥର ମଧ୍ୟ ଅଛି ତଳ ପଟେ। ପାଣି କେତେ ସୁନ୍ଦର ଭାବରେ ପଡ଼ୁଛି, ବଢ଼ିଆ ଦେଖାଯାଉଛି। ମୁଁ ଏଇଟା ଲମ୍ବା ପଥର ଉପରେ ଯାଉଛି। ଭଲ ଲମ୍ବା ପଥର ଗୋଟେ ଅଛି ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି। ପୁରା ପାଣିଟା ଫୁଲ୍ ହେଇଯାଇଛି ସେପଟେ। ବଢ଼ିଆ ସୁନ୍ଦରରେ ପାଣି ପଡ଼ୁଛି। ଓଭରଫ୍ଲୋ ହେଇକି ପାଣି ଯାଉଛି ତଳକୁ। ଏଇଟା ହେଉଛି ଲମ୍ବା ପଥର ଗୋଟେ ଅଛି, ଲମ୍ବା ଲମ୍ବା ପଥର।